ନମସ୍କାର, ମୁଁ ଡକ୍ଟର ଦିଲୀପ ପଣ୍ଡା। ନିର୍ବାଚନ ସରିଯାଇଛି। ସରକାରମାନେ, ନୂଆ ସରକାରମାନେ ଓଡ଼ିଶାରେ ହେଉ କି କେନ୍ଦ୍ରରେ ହେଉ, ଶପଥ ଗ୍ରହଣ କରି ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି। ଲୋକଙ୍କର ଆଶା ଆକାଂକ୍ଷା ରହିଛି ଯେ ନୂତନ ସରକାର ଓଡ଼ିଶାରେ କ'ଣ ସବୁ ନୂଆ କିଛି କରିବେ ଏବଂ ଆଗରୁ ଘଟିଯାଇଥିବା ଗୁଡ଼ାଏ ଅନିୟମତାକୁ କେମିତି ଦୂର କରିବେ। 12 ତାରିଖରୁ ଓଡ଼ିଶା ସରକାର ଶପଥ ନେଲେଣି। ଏ ଭିତରେ ତାଙ୍କର ମଧୁଚନ୍ଦ୍ରିକା ପିରିୟଡ଼, ଯେଉଁଟା ହନିମୁନ୍ ପିରିୟଡ଼, ସରିଯାଇଛି। 15 ଦିନରୁ ଉର୍ଦ୍ଧ୍ୱ ହେଲାଣି। ଯେଉଁ I mean ଯେ ନିଜ ନିଜ ଜାଗାକୁ ଯାଇ ଗୋଟେ ପ୍ରୟୋଜିତ ସମ୍ବର୍ଦ୍ଧିତ ହେବା, ସମ୍ବର୍ଦ୍ଧନା ପାଇବାର ଯେଉଁ ଗୋଟେ ଅହଂ ଜନିତ, ତାକୁ ଏକ ଅହଂ ଜନିତ ପ୍ରୋଗ୍ରାମ ବୋଲିକି କହେ। କାହିଁକିନା ତୁମେ ନିର୍ବାଚନ ପୂର୍ବରୁ ନିଜକୁ ସେବକ କହିବ, ନିଜକୁ ହଳିଆ କହିବ ଏବଂ ମୁଣ୍ଡ ନୁଇଁକି ଭୋଟରମାନଙ୍କୁ ଜୁହାର କରିବ ଓଳଗି ହେଲା ଭଳିଆ। କିନ୍ତୁ ନିର୍ବାଚନ ସରିଗଲା ପରେ, ଜିତିଗଲା ପରେ, ମନ୍ତ୍ରୀ ହେଲା ପରେ ନିଜ ଜାଗାକୁ ଆସି ପ୍ରୟୋଜିତ ସମ୍ବର୍ଦ୍ଧନା ସଭାରେ କେଜି କେଜି ଗେଣ୍ଡୁମାଳ ପକାଇବ, ଯେମିତି ସ୍ପଣ୍ଡାଲାଇଟିସ୍ ହେଇଯିବ ବେକରେ, ଏବଂ ନିଜକୁ ଏକ ସେବକ ତ ନୁହେଁ, ଗୋଟେ ଉଚ୍ଚ ପଦରେ ରଖି ବାକିମାନଙ୍କୁ ହାତ ହଲେଇ କିମ୍ବା ହାତ ଯୋଡ଼ି ସେମାନଙ୍କୁ ନିଜର ଇଗୋ ସାଟିସ୍ଫାଏଡ୍, ଯେଉଁଟା ଅହଂକୁ ନିଜର ସାଟିସ୍ଫାଏ କଲା ଭଳିଆ। ଏଇଟା ଗଣତନ୍ତ୍ରରେ ଏଗୁଡ଼ାକ ହେବା କଥା ନୁହଁ। ଆକ୍ଚୁଆଲି ଗୋଟେ ଷ୍ଟାଣ୍ଡାର୍ଡ଼ ପ୍ରୋସିଜିଓର ଡିକ୍ଲେୟାର କରିବା। ଯେଉଁମାନେ କହୁଛନ୍ତି ଯେ ଆମେ ଲୋକଙ୍କ ପ୍ରତିନିଧି, ଲୋକଙ୍କ ସେବକ, ଲୋକଙ୍କ ପାଇଁ ଆମେ ସରକାର ଗଢ଼ିଛୁ, ଏ ସରକାର ଲୋକଙ୍କ ପାଇଁ ହେବ, ଯେଉଁଠି ହେଲେ ବି ସାଧାରଣ ସମସ୍ତ ଭାରତ ବର୍ଷରେ ଗୋଟେ ଷ୍ଟାଣ୍ଡାର୍ଡ଼ ପ୍ରୋସିଜିଓର ରହିବା କଥା ଯେ ନା, ଆମକୁ ଏତେ ଟନ୍ ଟନ୍ ଫୁଲମାଳ ପିନ୍ଧେଇବା ଦରକାର ନାହିଁ, ବରଂ ତମେ ଯଦି ଗୋଟେ ଫୁଲ ଦେଇଦିଅ। ଆଉ ଏମିତି ଗାଡ଼ି ମଟରରେ ଯାଇକି ନିଜକୁ ଗୋଟେ ଦେଖେଇ ହେବାର ଯେଉଁ ଗୋଟେ ଯେ ମୁଁ ଗୋଟେ ବହୁତ ବଡ଼, ମୁଁ ଶାସକ ହେଇଗଲି, ଦେଖ ମନ୍ତ୍ରୀ ହେଇଗଲି, ଏଇଗୁଡ଼ାକ ଯେଉଁ ଫଟୋ, ଏଗୁଡ଼ାକ ଛାଡ଼ିବା କଥା। ଗଣତନ୍ତ୍ରରେ ଏଗୁଡ଼ାକ ହେବା କଥା ନୁହଁ। ଏନି ହଉ, ସେଟା ଗୋଟେ ଚାଲିଛି ପରମ୍ପରା, କିନ୍ତୁ ଏଇଟା ଗୋଟେ ଖରାପ ପରମ୍ପରା ଗଣତାନ୍ତ୍ରିକ ବ୍ୟବସ୍ଥାରେ। ଏହାକୁ ଏଥିରେ ଦୂର କରିବା ଉଚିତ। ଲୋକଙ୍କ ସେବକ ଯଦି ତୁମେ ଯଦି ନିର୍ବାଚନ ପୂର୍ବରୁ ଲୋକଙ୍କ ପାଖକୁ ଯାଇକି ଯଦି ତାଙ୍କୁ ଭେଟୁଛ, ତାଙ୍କୁ ଜୁହାର ଓଳଗି ହେଉଛ ଏବଂ କହୁଛ ଯେ ଆମେ ତୁମ ସେବକ ହଉ, ଆମକୁ ଭୋଟ ଦିଅ ବୋଲିକି, ତୁମେ ତାହେଲେ ଜିତିଗଲା ପରେ କି ମନ୍ତ୍ରୀ ହେଲା ପରେ ତୁମେ ସେମାନଙ୍କ ପାଖକୁ ସେମିତି ଯାଉନ କାହିଁକି ଯେ ଧନ୍ୟବାଦ ଜଣାଇବ ଏବଂ ତୁମ ସମସ୍ୟା କ'ଣ ଅଛି? ଯେମିତି ଘରକୁ ଘର ଯାଉଥିଲ ନିର୍ବାଚନ ପୂର୍ବରୁ, ପଡ଼ା ପଡ଼ା ଯାଉଥିଲ, ସାହି ସାହି ଯାଉଥିଲ, ସମସ୍ତଙ୍କୁ ଫୋନ୍ କରିକି ଯେଉଁ କ'ଣ ସମସ୍ୟା ଅଛି, ମୋତେ ଭୋଟ ଦେବ ବୋଲିକି ଯେଉଁ ବିନତି କରୁଥିଲ, ଜିତିଗଲା ପରେ ବି ତୁମେ ସେଇ ଧାରାଟାକୁ ଯଦି ମେଣ୍ଟେନ୍ କରନ୍ତ, ତାହେଲେ ତାହା ଗୋଟେ ପାର୍ଟିସିପେଟରୀ ଡେମୋକ୍ରେସି ଏବଂ ଲୋକଙ୍କ ଉପରେ ଗୋଟେ ବିଶ୍ୱାସ ଜନ୍ମନ୍ତା କି ଆମେ ତାଙ୍କୁ ଭୋଟ ଦେଲୁ, ସେମାନେ ଆମ ପାଖକୁ ଆସୁଛନ୍ତି ଆମ ସମସ୍ୟା ଶୁଣିବା ପାଇଁ। କିନ୍ତୁ ଠିକ୍ ଓଲଟା ହେଇଯାଉଛି। ଏଇଟା ଗୋଟେ ଦୁଃସ୍ଥ ପରମ୍ପରା, ଗୋଟେ ଖରାପ ପରମ୍ପରା। ଏ ପରମ୍ପରାକୁ ପ୍ରକୃତିରେ ପ୍ରତ୍ୟାଖ୍ୟାନ କରିକି ନୂତନ ପରମ୍ପରା ମାନ ସୃଷ୍ଟି କରିବା ଉଚିତ। ତାପରେ ବ୍ୟକ୍ତିଗତ ଯେଉଁଟା ନେତାମାନଙ୍କର, ମିଡ଼ିଆ ବାଲେ ବି ସେଟା ଜାଣି ରଖିବା ଉଚିତ ଯେ ମିଡ଼ିଆ ବାଲେ ବି ସେତେ ପ୍ରଖର ହେବାର କଥା ନୁହେଁ ଯେ ଗୁଡ଼ାଣିଆ ଭଳିଆ। ଏ ଗୋଟେ ବ୍ୟକ୍ତିଗତ, ଗୋଟେ ନେତାର ବି ଗୋଟେ ବ୍ୟକ୍ତିଗତ ଜୀବନ ରହିଥାଏ, ମନ୍ତ୍ରୀ ହଉ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯେ ଯେମିତି ନିଜ ମାଆଙ୍କ ପାଖକୁ ଯିବାଟା, ମାଆଙ୍କୁ ମୁଣ୍ଡିଆ ମାରିବାଟା କି ମା ତାଙ୍କୁ ଖୁଆଇ ଦେବାଟା, ସେଟା ଗୋଟେ ବ୍ୟକ୍ତିଗତ ଜିନିଷ। କିମ୍ବା ମନ୍ତ୍ରୀଟେ ମନ୍ଦିରକୁ ଗଲେ ସେଟା ତାଙ୍କ ବ୍ୟକ୍ତିଗତ ଜିନିଷ, ବ୍ୟକ୍ତିଗତ ଆସ୍ଥା ବିଶ୍ୱାସର ଜିନିଷ। ସେଗୁଡ଼ାକ ପଛରେ ମିଡ଼ିଆ ବି ଗୋଡ଼େଇବା କଥା ନୁହେଁ, ଆଉ ସେମାନେ ନିଜେ ବି ମନା କରିଦେବା କଥା ଯେ ଭାଇ, ଏଇଟା ଆମ ବ୍ୟକ୍ତିଗତ ଜୀବନ, ଏହାକୁ ତୁମେ ସାର୍ବଜନୀନ କରିବାର କୌଣସି ଆବଶ୍ୟକତା ନାହିଁ। ଅବଶ୍ୟ ଆମେ ଦେଖିଛୁ ଯେ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ଯେତେବେଳେ ତାଙ୍କ ମା ପାଖକୁ ଯାଉଥିଲେ, ଏ କ୍ୟାମେରା ନେଇକି ଯାଉଥିଲେ, ସେ ଗୋଡ଼ ଛୁଇଁଲା ବେଳକୁ ଏସବୁ ଗୁଡ଼ାକ ମଧ୍ୟ ପ୍ରଦର୍ଶନ ହେଉଥିଲା। ଏଗୁଡ଼ାକ ଗୁଡ଼ାକ ଖରାପ ପରମ୍ପରା। ଏନି ହଉ, ସେସବୁ ସରିଯାଇଛି। ଆଉ ନୂତନ ମନ୍ତ୍ରୀମାନେ ବହୁତ ଗୁଡ଼ାଏ କଥା କହିଛନ୍ତି ଯେ ଏଇଟା କରିବୁ, ସେଇଟା କରିବୁ। କିଏ କହିଲେଣି, ସ୍ୱାସ୍ଥ୍ୟମନ୍ତ୍ରୀ କହିଲେଣି ଯେ ମୁନା ଭାଇ ଏମବିବିଏସ୍ ସିନେମା ଦେଖ ବୋଲିକି। ଆଉ ସିଆଡ଼େ ଯେ ନିଟ୍ ପ୍ରଶ୍ନପତ୍ର ର ଘୋଟାଲା, ନିଟ୍ ଘୋଟାଲାକୁ ନେଇକି ଆମ ସମ୍ବଲପୁରରୁ ନିର୍ବାଚିତ ହୋଇଯାଇଥିବା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଶିକ୍ଷାମନ୍ତ୍ରୀ ଦେଶର, ସେ ସେଇ ସେ ଘେରରେ, ନିଟ୍ ଏବଂ ନେଟ୍ ଏକ୍ଜାମିନେସନ୍ରେ ହେଇଥିବା ଅନିୟମତାର ଘେର ଭିତରେ ଛନ୍ଦି ହେଇଛନ୍ତି। ଆଉ ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରିଥିବା ସେଇ ସମ୍ବଲପୁରରୁ ପ୍ରଣବ ପ୍ରକାଶ ଦାସ ମଧ୍ୟ ଛନ୍ଦି ହେଇଛନ୍ତି। ରଙ୍ଗଶାଳା, ତାଙ୍କର କ୍ୱାର୍ଟରରେ ପୁରା ରଙ୍ଗଶାଳା ତିଆରି କରିଥିଲେ, ସୁଇମିଂ ପୁଲ୍ ତିଆରି କରିଥିଲେ, ଅଣ୍ଡରଗ୍ରାଉଣ୍ଡ ତିଆରି କରିଥିଲେ। ସେ ଭିତରେ କ'ଣ ଯାହା ଆମେ ମିଡ଼ିଆରୁ ଯାହା ଦେଖିବାକୁ ପାଉଛୁ ଯେ 2 ଦିନ ହେଲା ହୋ ହଲ୍ଲା ଚାଲିଛି ସେ ମିଡ଼ିଆରେ ଯେ କେମିତି ସେଠି ସୁରା ସାକିର କାରବାର ହେଉଥିଲା। ତମେ ବିଜେପିର ପ୍ରବକ୍ତା ମଧ୍ୟ, ଏପରିକି ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ କ୍ୟାମେରାରେ ମିଡ଼ିଆରେ କହୁଛନ୍ତି ଯେ ସେଠି ସୁରାସାକି ଚାଲିଥିଲା କି ସେଠି ଅଣ୍ଡରଗ୍ରାଉଣ୍ଡ ଥିଲା, ଏ ଥିଲା। ଏଗୁଡ଼ାକ ଆପଣଙ୍କର ତ ସରକାର ଅଛି, ସରକାର ନିୟମ ଅନୁସାରେ ଯେଉଁଟା ଇନଭେଷ୍ଟିଗେଟ୍ କରିବା କଥା ବବି ଦାସଙ୍କ କ୍ୱାର୍ଟର୍ସକୁ ଯାଇକି ସେଟା ଇନଭେଷ୍ଟିଗେଟ୍ କରୁ, ଅଫିସିଆଲ ରିପୋର୍ଟ ଆସୁ। ଆଉ ମିଡ଼ିଆ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିବାର ଦୁଇ ଦିନ ହେଇଗଲାଣି, ଗୋଟେ ଖାଲି ସେଇଟା ସେଇଟା ଚାଲିଛି ଯେ ଏଇଠି ରଙ୍ଗଶାଳା ଥିଲା, ଏଇଠି ସୁରାସାକି କାରବାର ହେଉଥିଲା, ଏଇଠି ଆଉ କ'ଣ କ'ଣ ହେଉଥିଲା ବୋଲିକି କହୁଛନ୍ତି। କଥା ପ୍ରଶ୍ନ ଉଠୁଛି ଯେ ସାମ୍ବାଦିକମାନେ କ'ଣ ବିଗତ ଯେତେ ଦିନଠୁ ବବି ଦାସ ସେ କ୍ୱାର୍ଟର୍ସ ପାଇଲେଣି, କେବେଠୁ ପାଇଲେଣି, ଆମେ ତ ଭୁବନେଶ୍ୱର ବି ଯିବାଟା ଆମ ପାଇଁ କଠିନ କାମ ହେଇଯାଏ। ଆଉ କ'ଣ ବବି ଦାସକୁ ଆମେ ଏଇ ସମ୍ବଲପୁର ଆସିଲେ ବୋଲିକି, ଯେହେତୁ ଆମେ ସମ୍ବଲପୁରର, ଆମେ ତାଙ୍କୁ ଏଇଠି ଦେଖିବାର ଏବଂ କଥା ହେବାର ସୁଯୋଗ ପାଇଲୁ, ନହେଲେ ଆମେ ତାଙ୍କୁ କେବେ ଦେଖିନାହୁଁ କି ଆମକୁ ଦେଖିବାର ଆବଶ୍ୟକତା ବି ନାହିଁ କିମ୍ବା କଥା ହେବାର ବି ଆବଶ୍ୟକତା ନଥିଲା। ଆମେ ଏଇଠି ଦେଖିଲୁ, କଥା ହେଲୁ ଆଉ ଜାଣିଲୁ। କିନ୍ତୁ ସେ ଯେତେ ଦିନ କ୍ୱାର୍ଟର୍ସ ପାଇଲେଣି, ସେ କ୍ୱାର୍ଟର୍ସକୁ କ'ଣ ଆଗରୁ କେବେ କୌଣସି ସାମ୍ବାଦିକ ଯାଇନଥିଲେ? ସେ ସବୁ ଆଗରୁ ଦେଖିନଥିଲେ କିଛି? ଆଉ ଯେତେବେଳେ ସରକାରୀ କ୍ୱାର୍ଟର୍ସରେ ଆଉ କ'ଣ ଅଧିକା କିଛି ତିଆରି ହେଇଥିବ, ସେଟା କାହା କିଏ କେଉଁ ମିଡ଼ିଆବାଲା ତାକୁ ରଙ୍ଗଶାଳା କହିଲେଣି, କିଏ କେଉଁଠି ସେଠି ଖଟ ସେବା ହେଉଥିବ ବୋଲି କହିଲେଣି। ବହୁତ ମାନେ ତୀବ୍ର ପ୍ରଶ୍ନ ଗୁଡ଼ାକ ଉଠୁଛି ଗୋଟେ ମିଡ଼ିଆରେ, ଯେଉଁଟାକି ତାମାନେ ତଥ୍ୟପୂର୍ଣ୍ଣ ହେବା ଉଚିତ ଏବଂ ସେଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ସରକାର ତାକୁ ନିଶ୍ଚିତ ଭାବରେ ଯେତେ ଶୀଘ୍ର ହେଇପାରେ ସତ୍ୟାସତ୍ୟ କ'ଣ, ଯେହେତୁ ମିଡ଼ିଆରେ ଗୋଟେ ହଲଚଲ ସୃଷ୍ଟି ହେଇଛି ତାକୁ ନେଇକି, ସେଟା ସରକାର ଶୀଘ୍ର ତା ସତ୍ୟତା ଲୋକଙ୍କ ସାମ୍ନାକୁ ଆଣିବା ଉଚିତ। ଆଉ ସରକାରୀ କ୍ୱାର୍ଟର୍ସର କଥା ଯେଉଁଟାକି ମାନେ ଏକ୍ସଟ୍ରା କିଛି କନଷ୍ଟ୍ରକ୍ସନ୍ ହେଇଥିଲା କ'ଣ ହେଇଥିଲା, ବବି ଦାସଙ୍କ ପ୍ରତିକ୍ରିୟା ଯେଉଁଟା ଆମେ ଦେଖିଛୁ ଯେ ସେ କହିଛନ୍ତି ଯେ ମୁଁ ଯେଉଁ ଅବସ୍ଥାରେ ନେଇଥିଲି ମୁଁ ସେଇ ଅବସ୍ଥାରେ ସେ ପ୍ରପର୍ଟିକୁ ଫେରାଇବି। ଆଉ ସରକାରୀ କ୍ୱାର୍ଟର୍ସର କଥା କହିବାକୁ ଗଲେ ସେ ଯିଏ ବି ସରକାରୀ କ୍ୱାର୍ଟର୍ସ ପାଇଥାନ୍ତୁ, ପିଅନଠୁ ଆରମ୍ଭ କରିକି ସର୍ବୋଚ୍ଚ ଅଫିସର କିମ୍ବା ମନ୍ତ୍ରୀ ପର୍ଯ୍ୟନ୍ତ, ସେଠି ପିଅନଟେ ହେଇଥିଲେ ବି ଯଦି ଗାଈଟେ ରଖିଥିବ ତାହେଲେ ତା ସେ ବାଉଣ୍ଡେରୀ ଭିତରେ ଯାହା ଜାଗା ଥିବ ସେଇଠି ଗୋଟେ ଛାତ ପକେଇକି ସେ ଗାଈକୁ ରଖିବା ପାଇଁ ସେଠି ବ୍ୟବସ୍ଥା କରେ। ସେ କ୍ୱାର୍ଟର୍ସ ଛାଡ଼ିଲା ବେଳେ ସେ ଛାତଟାକୁ ସେ ନେଇଯାଏ କିମ୍ବା ତା ସେମିତି ଯିଏ ବି କ୍ୱାର୍ଟର୍ସଟେ ପାଇଲେ ଯଦି ଗ୍ୟାରେଜଟେ ନଥିବ ତାହେଲେ ସେ ନିଜ ପାଇଁ ଗ୍ୟାରେଜଟେ ସେଠି ତିଆରି କରେ। ତ ଏଇଟା କିଛି ଗୋଟେ ବହୁତ ବଡ଼ କଥା ନୁହେଁ। ତ ଯଦି ସେଇଠି କ'ଣ ହେଉଥିଲା ସେ ତ ଆମେ ଜାଣିନାହୁଁ, କିନ୍ତୁ ମିଡ଼ିଆରୁ ଶୁଣୁଛୁ ଗୋଟେ ମିଡ଼ିଆ ଚାଞ୍ଚଲ୍ୟ ସୃଷ୍ଟି କରୁଛି। ଆଉ ଲୋକଙ୍କର ଆଜିକାଲି ଏମିତି ଚାଞ୍ଚଲ୍ୟକର ମିଡ଼ିଆ ନ୍ୟୁଜ୍କୁ ଉପଭୋଗ କରିବା ଭାବରେ, ଉପଭୋକ୍ତା ଭାବରେ, ନ୍ୟୁଜ୍ ଉପଭୋକ୍ତା, ନ୍ୟୁଜ୍ କନଜ୍ୟୁମର୍ସ ଭାବରେ ତାଙ୍କର ଏତେ ବେଶୀ ତୀବ୍ରତା ହେଲାଣି ଯେ ସେସବୁ ଗୁଡ଼ାକ they enjoy all this types of news, ଯେଉଁଟା ପ୍ରକୃତ ଖବର। ଯେ ଦେଖନ୍ତୁ ଏଇ ଖବର ଯେତେବେଳେ ଆସୁଛି ବବି ଦାସଙ୍କ କ୍ୱାର୍ଟର୍ସରେ କ'ଣ ହେଇଥିଲା କ'ଣ ନାହିଁ, ଠିକ୍ ତା ପୂର୍ବଦିନ ଦିନ ଅଧେ ପୂର୍ବରୁ ନବୀନ ବାବୁ ଏକ ବିରାଟ ଘୋଷଣା କରିଛନ୍ତି ଯେଉଁଟାକି ରାଜନୈତିକ ତାତ୍ପର୍ଯ୍ୟ ରଖେ, ଯେ ତାଙ୍କର ରାଜ୍ୟସଭାର 9ଟି ସାଂସଦଙ୍କ ସହିତ ଆଲୋଚନା କଲା ପରେ ସେ ସେଠି ଘୋଷଣା କଲେ ଯେ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ରାଜ୍ୟସଭାରେ କାମ କରିବ, ଶାଣିତ ଆକ୍ରମଣ କରିବ ଶାସକ ଦଳକୁ ଓଡ଼ିଶାର ଓଡ଼ିଆଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ। ମାନେ ଯେଉଁ ଧାରାଟା ଚାଲି ଆସିଥିଲା ଯେ ବିଜୁ ଜନତା ଦଳ ନରେନ୍ଦ୍ର ମୋଦି ସରକାରଙ୍କର ଭାରତୀୟ ଜନତା ପାର୍ଟିର ଯେଉଁ ଗୋଟେ ବି ଦଳ ହେଇକି କେନ୍ଦ୍ରରେ କାମ କରୁଥିଲା, ତାଙ୍କ ସବୁଥିରେ ସହମତି ଜତାଉଥିଲା, ସେଠୁ ଗୋଟେ ଡେଭିଏସନ୍ ବ୍ୟତିକ୍ରମ ହେଲା ଏବଂ ନିର୍ବାଚନର ଏଇ ଗୋଟେ ଟୁଇଷ୍ଟ ଯେଉଁ ପ୍ରକାରେ ନେଲା, ତାପରେ ଏଇଟା ହେଉଛି ଏକ ରାଜନୈତିକ ତାତ୍ପର୍ଯ୍ୟପୂର୍ଣ୍ଣ ଘଟଣା ଏଇ ଘୋଷଣା। କିନ୍ତୁ ସେ ଘୋଷଣା କଥା କହିବା ଏବଂ କାମରେ କରିବା ଭିତରେ ବିରୋଧାଭାସ ରହିଛି। ଯଦି ନବୀନ ବାବୁ ପ୍ରକୃତି ଯଦି ଭାରତୀୟ ଜନତା ପାର୍ଟିକୁ ବିରୋଧ କରିବାର ମୁଡ୍ରେ ଅଛନ୍ତି, ଯେଉଁଟା ରାଜ୍ୟସଭା ସଂସଦମାନଙ୍କୁ କହିଲେ, ତାହେଲେ ତା ପୂର୍ବରୁ ଓଡ଼ିଶା ତଥା ଭାରତରେ ଅନେକ କିଛି ଘଟଣା ଘଟିଯାଇଛି ଯେଉଁ ବାବଦରେ ସେ ଚୁପ୍ ରହିଛନ୍ତି। ସେଥିପାଇଁ ତାଙ୍କ ସେ କଥାକୁ ଏତେ ସହଜରେ ବିଶ୍ୱାସ କରି ହେଉନାହିଁ। ଯେ ଉଦାହରଣ ସ୍ୱରୂପ ଯେ ବାଲେଶ୍ୱରରେ ସାମ୍ପ୍ରଦାୟିକ ଗଣ୍ଡଗୋଳ ଘଟିଯାଇଛି, ସମ୍ବଲପୁରରେ ଜଣ୍ଡିସ୍ ଭଳିଆ ସ୍ଥିତି ସୃଷ୍ଟି ହେଇଛି, ରାୟଗଡ଼ା ଅଞ୍ଚଳରେ ଡିପଥେରିଆରେ ଅନେକ ଶିଶୁ ମରି ବି ଗଲେଣି। ତ ଏଗୁଡ଼ାକ ଉପରେ କିନ୍ତୁ ବିଜୁ ଜନତା ଦଳର କୌଣସି ତୀବ୍ର ପ୍ରତିକ୍ରିୟା ନାହିଁ। ଠିକ୍ ସେମିତି ଯଦି ଆମେ ରାଜ୍ୟ ବାହାର ଦେଖିବା, ତାହେଲେ ରେଲ ଦୁର୍ଘଟଣା ଯେଉଁଟା ଦାର୍ଜିଲିଂ ଜଲପାଇଗୁଡ଼ି ପାଖରେ ହେଲା, ରେଲ ଦୁର୍ଘଟଣା ହେଉ, ଆଉ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ନିଟ୍ ଏକ୍ଜାମିନେସନ୍ ଏବଂ ନେଟ୍ ଏକ୍ଜାମିନେସନ୍, ଏଥିରେ ପାଖାପାଖି 24 ଲକ୍ଷ 25 ଲକ୍ଷ ଛାତ୍ର ଯୁବକ ସେମାନେ ପ୍ରତାରିତ ହେଇଛନ୍ତି ଏବଂ ଟେନସନ୍ରେ ଅଛନ୍ତି। ଏବଂ ତାଙ୍କ ଯଦି ଫ୍ୟାମିଲି ମେମ୍ବର୍ସକୁ ଆମେ ଯଦି କାଉଣ୍ଟ କରିବା, ପାଖାପାଖି 1 କୋଟି ହେବେ। ସେଟା ଗୋଟେ ଏତେ ବଡ଼ ସମସ୍ୟା ହେଇକି ଦେଖାଦେଲାଣି ଯେ ପରୀକ୍ଷାର ଘୋଟାଲା ଯେଉଁ ନିଟ୍ର ହଉ, ନେଟ୍ କ୍ୟାନସେଲ୍ ହେଇଗଲା, ସେଗୁଡ଼ାକୁ ନେଇ ଯେତେବେଳେ ହଇଚଇ ଚାଲିଛି, ଏମିତିକି ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଶପଥ ପାଠ କରିବା ପାଇଁ ପାର୍ଲାମେଣ୍ଟକୁ ଆସୁଛନ୍ତି, ସେତେବେଳେ ପାର୍ଲାମେଣ୍ଟର ପଛଆଡ଼ୁ ନିଟ୍ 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 ବୋଲିକି ଆୱାଜ ଆସୁଛି। ସେହି ପ୍ରସଙ୍ଗରେ ମଧ୍ୟ ମୁହଁ ଖୋଲି ନାହାନ୍ତି। ବିଜୁ ଛାତ୍ର ଜନତା ଦଳର ଦେବୀପ୍ରସାଦ ତ୍ରିପାଠୀ ଗୋଟେ କ'ଣ ଗୋଟେ ଟିକେ କହିଥିଲେ ବୋଲି ଖବରକାଗଜରେ ଏତେ ଟିକେ ବାହାରିଥିଲା, କେଉଁ ଗୋଟେ ଖବରକାଗଜରେ, ତାର କିଛି ମୂଲ୍ୟ ନାହିଁ। କିନ୍ତୁ ଓପନଲି ତାହେଲେ କାହିଁକି ଯଦି ସେମାନେ ଭାରତୀୟ ଜନତା ପାର୍ଟିର ଯେଉଁଟା ନକାରାତ୍ମକ ସାଇଡ୍ ତାକୁ ଯଦି ବିରୋଧ କରିବାର ଯଦି ଆଡ଼ଭାଇସ୍ ସେ ରାଜ୍ୟସଭା ମେମ୍ବର୍ସମାନଙ୍କୁ ଦେଇଛନ୍ତି ଏବଂ ସେମାନେ ବିରୋଧୀ ଦଳର ଭୂମିକା ଏଇଠି ମଧ୍ୟ ସଂଗଠନମୂଳକ ବିରୋଧୀ ଦଳର ଭୂମିକା ଗ୍ରହଣ କରିବୁ ବୋଲି କହିଛନ୍ତି, ତାହେଲେ କାହିଁକି ଏସବୁ ପ୍ରସଙ୍ଗ ଉପରେ ଚୁପ୍ ରହିଛନ୍ତି? ଅନ୍ୟପକ୍ଷରେ ଯେ ସରକାରକୁ ଆସିଲା ପରେ ସ୍ୱୟଂ ମୁଖ୍ୟମନ୍ତ୍ରୀ ନିଜ ଜିଲ୍ଲାରେ କେଉଁଝରରେ କହିଛନ୍ତି ଯେ ଯେଉଁ ଖଣି ମାଫିଆ କାରବାର ଚାଲିଥିଲା, ଯେଉଁ ହଜାର ହଜାର ଟଙ୍କାର ଦୁର୍ନୀତି ଚାଲିଥିଲା, ତାଙ୍କୁ ମଧ୍ୟ କ'ଣ ଗୋଟେ ଖଣି ଅଫର୍ କରାହେଇଥିଲା ଏବଂ ଦଳ ଛାଡ଼ି ଆସିଲେ ତାଙ୍କୁ ମନ୍ତ୍ରୀ ପଦ ମିଳିବ, ଏମିତି ଗୁଡ଼ାଏ ଲୁକ୍ରେଟିଭ୍ ଅଫର୍ ତାଙ୍କୁ ଦିଆହେଇଥିଲା। ଏସବୁ କଥା କହିଲେ ସେସବୁର ତଦନ୍ତ ହେବା ପାଇଁ କାହିଁକି ଇମିଡ଼ିଏଟଲି ଇନଭେଷ୍ଟିଗେସନ୍ ଅଫିସିଆଲ ପ୍ରୋସିଜିଓରରେ ସେସବୁ ଗୁଡ଼ା କରାଉନାହାନ୍ତି କାହିଁକି? ଏବେ କାର୍ଯ୍ୟ ଆରମ୍ଭ ହୋଇଯିବାର କଥା ସରକାରଙ୍କର, ଆଉ ସେଟାକୁ କରିକି ଦେଖାନ୍ତୁ। ସେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ହେଉ କିମ୍ବା ଶିକ୍ଷକ ମରୁଡ଼ି ଯେଉଁ ରହିଛି ସ୍କୁଲ ସ୍ତରରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ, ସେସବୁକୁ ନେଇକି ଯେତେ ଶୀଘ୍ର ହୋଇପାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କାହିଁକିନା ସ୍କୁଲ ଗୁଡ଼ା ଖୋଲିଗଲାଣି, କଲେଜ ଗୁଡ଼ା ଖୋଲିଗଲାଣି, ଅଧ୍ୟାପକ ମରୁଡ଼ି ରହିଛି, ଶିକ୍ଷକ ମରୁଡ଼ି ରହିଛି, ସ୍ୱାସ୍ଥ୍ୟ ସମସ୍ୟା ଡିପ୍ଥେରିଆଠୁ ଆରମ୍ଭ କରିକି ଜଣ୍ଡିସ୍ ପର୍ଯ୍ୟନ୍ତ ଏମିତି ବ୍ୟାପି ଚାଲିଛି। ସେମିତି ଗୁଡ଼ାଏ ମେଡ଼ିକାଲ କଲେଜେସରେ ସେମିତି ସମସ୍ୟାମାନ ରହିଛି। ତ କାର୍ଯ୍ୟ କରିବା ଆରମ୍ଭ କରନ୍ତୁ। ଆଉ ଏଇ ଦେଖନ୍ତୁ, ଯେତେବେଳେ ପାଣ୍ଡିଆନଙ୍କ ଯୋଗୁଁ ବିଜୁ ଜନତା ଦଳ ହାରିଲା ବୋଲିକି କହିଲେ, ସେତେବେଳେ ନବୀନ ପଟ୍ଟନାୟକ ନିଜେ ବାହାରି ଆସିକି ପାଣ୍ଡିଆନକୁ ସେ ଡିଫେଣ୍ଡ କଲେ। କିନ୍ତୁ ଏବେ ବବି ଦାସଙ୍କ ନାଁରେ ଏତେ ଗୁଡ଼ାଏ ଚାଞ୍ଚଲ୍ୟକର ତଥ୍ୟ ମିଡ଼ିଆରେ ପରିବେଷଣ ହେଉଛି ଏବଂ ଅନ୍ୟପକ୍ଷେ ତାଙ୍କ କ୍ୱାର୍ଟର୍ସକୁ ଲାଗି ଆଉ ଜଣେ ଏକ୍ସ ମିନିଷ୍ଟର ଥିଲେ, ଏ ଯେ ରଘୁନନ୍ଦନ ଦାସ ଯିଏ, ସେ ଗୋଟେ ସାମ୍ବାଦିକାଙ୍କୁ କ'ଣ କୁକୁର ଛାଡ଼ିଦେବି ଭଳିଆ ଏମିତି କ'ଣ ବକ୍ତବ୍ୟ ଦେଲେ, କୁକୁର ଛାଡ଼ିଦେବୁ ବୋଲିକି। ଏଗୁଡ଼ାକ ଯେଉଁ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରୁଛି, ଏହାରି ଭିତରେ ପ୍ରକୃତ ପ୍ରସଙ୍ଗ ଲୁଚି ଯାଉଛି। ପ୍ରକୃତ ପ୍ରସଙ୍ଗ ଯେ ଯେ ଆଜି ଦିନରେ ଯେ ସମସ୍ତେ ଭାବୁଥିଲେ ଯଦି ମୂଲ୍ୟବୋଧ ଦୃଷ୍ଟିରୁ, ନୈତିକତା ଦୃଷ୍ଟିରୁ, ଗୋଟେ ଡେମୋକ୍ରେଟିକ୍ ଆକାଉଣ୍ଟେବିଲିଟି ଦୃଷ୍ଟିରୁ ଯଦି ଦେଖାଯାଏ, ତାହେଲେ ଯେତେ ବଡ଼ ଘୋଟାଲା ନିଟ୍ରେ ହେଇଛି ଯେ ଯେକୌଣସି ଗୋଟେ ସୁସ୍ଥ ଏବଂ ଗୋଟେ ବୁଦ୍ଧିଜୀବୀ ନାଗରିକ ଆଶା କରିବ ଯେ ଆକାଉଣ୍ଟେବିଲିଟି ମନ୍ତ୍ରୀ ନେବା ଉଚିତ। ରେଲ ଦୁର୍ଘଟଣା ଗୋଟାଏ ପରେ ଗୋଟାଏ ଘଟି ଚାଲିଛି, କିନ୍ତୁ ସୁରକ୍ଷାର ବନ୍ଦୋବସ୍ତ ହେଇପାରୁନାହିଁ। ସେଇଟା ବି ରେଲ ମନ୍ତ୍ରୀ ସେଇ ଆକାଉଣ୍ଟେବିଲିଟି ନେବାର ଉଚିତ। ଆଉ ଆକାଉଣ୍ଟେବିଲିଟି, ଡେମୋକ୍ରେଟିକ୍ ଆକାଉଣ୍ଟେବିଲିଟିର ଅର୍ଥ ହେଉଛି ଯେ ପଦକୁ ଜାବୁଡ଼ି ଧରିକି ଏଇଆ ହେଇନାହିଁ ବୋଲି ପ୍ରଥମେ ପ୍ରତ୍ୟାଖ୍ୟାନ କରିବ, ତାପରେ ଧୀରେ ଧୀରେ ଯେତେବେଳେ ସତ୍ୟ ସାମ୍ନାକୁ ଆସିବ ତାହେଲେ ଗୋଟେ କମିଟି ଗଢ଼ିଦେବ କିମ୍ବା ଗୋଟେ କମିଶନ ଗଢ଼ିଦେବ, ଆମେ ରିଫର୍ମ କରିବୁ ବୋଲିକି। ଏଇଟା ନୁହେଁ। କାହିଁକିନା ଯେକୌଣସି ଏପରିକି ଗୋଟେ ଚତୁର୍ଥ ଶ୍ରେଣୀ କର୍ମଚାରୀ ବି ଯେତେବେଳେ କିଛି ଗୋଟେ ଅପରାଧ କରିଥାଏ, ତା ନାଁରେ ଅଭିଯୋଗ ଆସେ, ପ୍ରଥମେ ତାକୁ ସସ୍ପେଣ୍ଡ କରାଯାଏ, ଗୋଟେ ଇନଭେଷ୍ଟିଗେସନ୍ ହୁଏ। ତ ଡେମୋକ୍ରେଟିକ୍ ଆକାଉଣ୍ଟେବିଲିଟିର ଅର୍ଥ ହେଉଛି ଯେ ତୁମେ ଯେହେତୁ ହାଇଏଷ୍ଟ ପଦପଦବୀରେ ରହିଛ, ସେଥିପାଇଁ ତୁମକୁ ସେ ପଦକୁ ଜାବୁଡ଼ି ଧରିକି ତୁମେ ଏହା ଆଉ ଘଟିବ ନାହିଁ, ଏହା ଏମିତି ହେଇଥିଲା, ସେଠି ମୋ ଦୋଷ ନା, ସେଥିରେ ନୁହେଁ। ପ୍ରଥମେ ନିଜ ପଦ ଛାଡ଼ିବା ଉଚିତ, ଯେମିତିକି ଗଣତାନ୍ତ୍ରିକ ମୂଲ୍ୟବୋଧ ବଜାୟ ରହିପାରିବ। ତ ଆମକୁ କେମିତି ମନେ ହେଉଛି ଯେ ସେ ଯେଉଁ ପରୀକ୍ଷା ମାମଲାରେ ଯେଉଁ ନିଟ୍ ନେଟ୍ ଏସବୁକୁ ନେଇକି ଯେଉଁ ଗୋଟେ ଘୋଟାଲା ହେଲା, ତାପରେ ଏଇଠି ବବି ଦାସଙ୍କ ବିଷୟରେ ଯେଉଁ ଗୋଟେ ଚାଞ୍ଚଲ୍ୟକର ତଥ୍ୟ ସୃଷ୍ଟି କରାଗଲା, ଆର୍ ଆମେ ଯେମିତି କହିଛୁ ଯେ ଲୋକଙ୍କର ଗୋଟେ ଅତ୍ୟାଗ୍ରହ ରହିଛି ଯେ ଏମିତି ପ୍ରକାରର ଗୋଟେ ଚାଞ୍ଚଲ୍ୟକର ନ୍ୟୁଜ୍, ଏକ୍ସାଇଟେଡ୍ ନ୍ୟୁଜ୍, ଆଉ ଆମେ ଏମିତି ହେଇଗଲୁଣି ଯେ କେଉଁଟା ମୂଳ ପ୍ରସଙ୍ଗ, କେଉଁଟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସେଟାକୁ ମଧ୍ୟ ଆମ ନିଷ୍ପତ୍ତି ନେବା ତାକୁ ମିଡ଼ିଆ ପ୍ରଭାବିତ କରୁଛି। ଆଉ ପର୍ଟିକୁଲାରଲି ଯେତେ ଦିନଠୁ ଏଇ ସୋସିଆଲ ମିଡ଼ିଆର ସ୍ପ୍ରେଡ୍ ହେଲାଣି ଏବଂ ଗୁଡ଼ାଏ ୟୁଟ୍ୟୁବ୍ ଜର୍ଣ୍ଣାଲିଷ୍ଟ ବାହାରି ଗଲେଣି, ସମସ୍ତେ ପ୍ରାୟ ୟୁଟ୍ୟୁବ୍ରେ ଏବେ ଜର୍ଣ୍ଣାଲିଜମ୍ ଚାଲିଛି, ସେତେବେଳେ ସେମାନେ ଯେକୌଣସି ନ୍ୟୁଜ୍ ଯେଉଁଟା ନୁହେଁ ଅପ୍ରସଙ୍ଗକୁ ପ୍ରସଙ୍ଗ କରିକି ଗୋଟେ ଏକ୍ସାଇଟମେଣ୍ଟ ସୃଷ୍ଟି କଲା ଭଳିଆ ଗୋଟେ ଛାଡ଼ି ଦେଉଛନ୍ତି, ଆଉ ଲୋକ ସେଇଠି ହିଁ ବିମୁଗ୍ଧ ହେଇକି ଗୋଟେ ଅଫିମ ନିଶା ଭଳିଆ ସେ ଭିତରେ ଡୁବି ରହୁଛନ୍ତି, ପ୍ରକୃତ ପ୍ରସଙ୍ଗକୁ ଛାଡ଼ି ଦେଉଛନ୍ତି। ଯେଉଁଟା ପ୍ରକୃତ ପ୍ରସଙ୍ଗ ଆଏ, ଯେଉଁଟାକି ବିକାଶ ପାଇଁ ଯେଉଁଟା ଗୋଟେ ସରକାର ଯେଉଁଟା କାର୍ଯ୍ୟ କରିବା କଥା ସେ ସବୁକୁ ଛାଡ଼ି ଦେଇକି ନୀତି ନିୟମ ଅନୁସାରେ ଗୁଡ଼ାଏ ଦିନ ଚାଲିଲା ଯେ ପାଣ୍ଡିଆନ ଏତେ ଟଙ୍କା ଖାଇ ଦେଇଛନ୍ତି, ପାଣ୍ଡିଆନଙ୍କ ବିରୁଦ୍ଧରେ ପାଣ୍ଡିଆନ ଯେଉଁ ସାରା ଓଡ଼ିଶା ବୁଲୁଥିଲେ ଏତେ କୋଟି ଟଙ୍କା ଖର୍ଚ୍ଚ ହେଇଛି ତାଙ୍କର ଏବଂ ତାଙ୍କର ଗୋଷ୍ଠୀ ଅଫିସର ଗୋଷ୍ଠୀ ଏତେ ଶହ ଶହ କୋଟି ଟଙ୍କା ଏଠୁ ନେଇଛନ୍ତି। ଏଇଟା ଚାଲିଲା ଅନେକ ଦିନ ଧରିକି, ସେ ପାଣ୍ଡିଆନ ଉପାଖ୍ୟାନ ଚାଲିଲା ଅନେକ ଦିନ ଧରିକି। ତାପରେ ସିଆଡ଼େ ଯେମିତି ନିଟ୍ ପ୍ରସଙ୍ଗ ଚାଲି ଆସିଲା, ଏବେ ବବି ଦାସ ପ୍ରସଙ୍ଗ ଚାଲିଲା। ଆଉ ସେଇଠୁ ନବୀନ ବାବୁ ଯେତେବେଳେ ଚୁପ୍ ରହିଲେ, ତାପରେ ଯେତେବେଳେ କହିଦେଲେ ଯେ ଆମେ ବିରୋଧୀ ଦଳର ଭୂମିକା ଗ୍ରହଣ କରିବୁ, ତା ପରଠୁ ଏଇଟା ଚାଲିଛି। ଖାଲି ବିରୋଧୀ ଦଳ ଭୂମିକା ଗ୍ରହଣ କରିବୁ କହିଲେ ହେବ ନାହିଁ, ଗୋଟାଏ ବି ଏପର୍ଯ୍ୟନ୍ତ ଷ୍ଟେଟମେଣ୍ଟ ଯେଉଁ ସବୁ ଗୁଡ଼ା କହିଲି ମୁଁ, ଯେ ବାଲେଶ୍ୱର ସାମ୍ପ୍ରଦାୟିକ ଗଣ୍ଡଗୋଳଠୁ ଆରମ୍ଭ କରିକି ଏଇ ଯେଉଁ ବିଭିନ୍ନ ଜାଗାରେ ଜଣ୍ଡିସ୍ ଡିପଥେରିଆ ବ୍ୟାପୁଛି, କିମ୍ବା ସିଆଡ଼େ ସର୍ବଭାରତୀୟ ସ୍ତରରେ ରେଲ ଦୁର୍ଘଟଣା ହେଉ କିମ୍ବା ନିଟ୍ର ଯେଉଁ ଅନିୟମତା ହେଇଛି ସେସବୁକୁ ନେଇ ସେସବୁକୁ ନେଇକି କାହିଁକି ଷ୍ଟେଟମେଣ୍ଟ ଦେଉନାହାନ୍ତି, ପ୍ରେସ୍ କନଫରେନ୍ସ କାହିଁକି କରୁନାହାନ୍ତି ନବୀନ ବାବୁ, ଯେ ଗୋଟେ ବାର୍ତ୍ତା ଯାଆନ୍ତା ଯେ ପ୍ରକୃତିରେ ଏମାନେ ବିରୋଧୀ ଦଳର ଭୂମିକା ଗ୍ରହଣ କରିବେ ବୋଲିକି। ସିଆଡ଼େ ଯେ ରାଜନୀତି ଉଠୁଛି ପଡ଼ୁଛି, ଯେ ଯେମିତି ସମସ୍ତେ ଭାବୁଥିଲେ ଯେ ମୋଦି ଯେହେତୁ ବିଜେପି ନିଜ ସଂଖ୍ୟା ଗରିଷ୍ଠତା ଆଣି ନାହିଁ, ସେଥିପାଇଁ ମୋଦି ଏଇ ତାଙ୍କ ତୃତୀୟ ପାଳିରେ ଟିକେ ସବସାଇଟ୍ ହେଇକି ସମସ୍ତଙ୍କୁ ନେଇକି ଗୋଟେ ପରିବର୍ତ୍ତନ ମନୋଭାବ ନେଇକି ମାନସିକତା ନେଇକି ସେ କାମ କରିବେ ବୋଲିକି, କିନ୍ତୁ ତାହା ଦେଖାଯାଉ ନାହିଁ। ସେ ଯେଉଁ ପ୍ରକାରେ ମନ୍ତ୍ରିମଣ୍ଡଳ ନିଜ ନିଜ ବିଭାଗମାନ ନିଜ ନିଜ ମନ୍ତ୍ରୀମାନଙ୍କୁ ସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଲେ, ଯେଉଁ ପ୍ରକାରେ ସ୍ପିକର ସିଲେକ୍ସନ୍ ହେଲା ସେ ଶୁଣିଲେ ନାହିଁ ଅପୋଜିସନ୍ର କଥା, ଯେଉଁ ପ୍ରକାର ଡେପୁଟି ସ୍ପିକର ପାଇଁ ମଧ୍ୟ ମୌନ ରହିଛନ୍ତି ଯେ ସେ ଅପୋଜିସନ୍କୁ ଦେବେ କି ନାହିଁ, ଦେବେ ନାହିଁ, I know that very well. ଆଉ ସେଟାକୁ ଏଇ ଯେଉଁ ଏମାନେ ଚଳି ଆସିଥିଲେ ଯେଉଁ ଜର୍ଣ୍ଣାଲିଷ୍ଟ ମାନେ, ଯେଉଁମାନେ ମେନ୍ ଷ୍ଟ୍ରିମ୍ ମିଡ଼ିଆକୁ ଗୋଦି ମିଡ଼ିଆ କହନ୍ତି, କିନ୍ତୁ ସେମାନେ ବି କଣ୍ଟିନ୍ୟୁଅସ୍ ଗୋଟେ ଏଜେଣ୍ଡା ରଖିକି ଗୋଟେ ଚଳେଇଥାନ୍ତି। ଏ ଦେଖନ୍ତୁ ଯେ ମୋଦି ଏମିତି କରିବେ, ଚନ୍ଦ୍ରବାବୁ ନାଇଡୁ ଇଆଡ଼ୁ ଜନତା ଦଳର ଜେଡିୟୁର ନୀତିଶ କୁମାରଙ୍କ ଉପରେ ଯେହେତୁ ସେ ନିର୍ଭର କରୁଛନ୍ତି, ସେଇଥିପାଇଁ କେଜାଣି ସେ ତାଙ୍କୁ ନତମସ୍ତକ ହେବାକୁ ପଡ଼ିବ, କିନ୍ତୁ ସେମିତି କିଛି ଦେଖାଯାଉନାହିଁ। କିମ୍ବା ଚନ୍ଦ୍ରବାବୁ ନାଇଡୁ ଆଉ ନୀତିଶ କୁମାର ମଧ୍ୟ ସେମିତି କୌଣସି ଷ୍ଟେପ୍ ନେବେ ନାହିଁ, କାହିଁକିନା ଚନ୍ଦ୍ରବାବୁ ନାଇଡୁଙ୍କ ପାଇଁ ତାଙ୍କର ସ୍ଥାନ ସୁଦୃଢ଼ କରିବା, ଆନ୍ଧ୍ରପ୍ରଦେଶରେ ସୁଦୃଢ଼ କରିବାଟା ବେଶୀ ଗୁରୁତ୍ୱପୂର୍ଣ୍ଣ। ସେ କେମିତି ତାଙ୍କ ରାଜଧାନୀ କରିବେ, ଅମରାବତୀ ରାଜଧାନୀ କରିବେ, କାହିଁକିନା ହାଇଦ୍ରାବାଦ ଯେଉଁ କମନ୍ ରାଜଧାନୀ ଥିଲା ସେଟା ସରିଗଲାଣି ଜୁନ୍ 4 ତାରିଖରୁ, ତ ସେଥିପାଇଁ ତାଙ୍କୁ ଟଙ୍କା ଦରକାର। ଆନ୍ଧ୍ର ଗଭର୍ଣ୍ଣମେଣ୍ଟର ଏବେ ଗଭର୍ଣ୍ଣମେଣ୍ଟ ଡେଟ୍ ବହୁତ ବେଶୀ ଅଛି, ତାକୁ ବହୁତ ବେଶୀ ଟଙ୍କା ଦରକାର, ତାକୁ 8-10 ଲକ୍ଷ କୋଟି ଟଙ୍କା ଦରକାର। ତ ସେଥିପାଇଁ ସେ ନିଶ୍ଚିତ ଭାବରେ ଚାହିଁବେ ଯେ ତାଙ୍କ ସହିତ ତାଳମେଲ ହେଇକି ତାଙ୍କ ଡିମାଣ୍ଡ ଯେପରି ପୂରା କରିପାରୁଥିବ ସେମିତି ଗୋଟେ ସରକାରର। ଏବଂ ମୋଦି ଜାଣନ୍ତି ଯେ କାହାକୁ କେମିତି ସାଟିସ୍ଫାଏ କରାଯାଏ। ନୀତିଶ କୁମାରଙ୍କ ରାଜନୈତିକ କମ୍ପଲସନ୍ ରହିଛି ମୋଦିଙ୍କ ସହିତ ରହିବା ପାଇଁ, କାହିଁକିନା 2025ରେ ଯେଉଁ ନିର୍ବାଚନ ହେବ ସେଇଠି ସେ ଦେଖାଇବାକୁ ଚାହିଁବେ ଯେ ସେ କେମିତି ଆରଜେଡି ଠାରୁ, ଆରଜେଡି କଂଗ୍ରେସ ଇଣ୍ଡି ଆଲାଏନ୍ସ ଠାରୁ ଅଧିକ ସିଟ୍ ପାଇକି ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ତ ଏଇଟା ବି ହେଇପାରେ ଯେ ସେ ଯେଉଁ ମହାରାଷ୍ଟ୍ର, ହରିୟାଣା ଏବଂ ଝାଡ଼ଖଣ୍ଡର ନିର୍ବାଚନ ପୂର୍ବରୁ 240 ବିଜେପିର ଯେଉଁ ଅଛି, ମୋଦି ତାକୁ କଳେ ବଳେ କୌଶଳେ ସେ ଜାଣିଛନ୍ତି ଯେ ସେ କେଉଁ ଉପାୟ ନେଇକି ସେ 240କୁ 272 କରିଦେଇ ପାରନ୍ତି। କେଉଁ ଉପାୟରେ କରିବେ, ଯେଉଁମାନେ ତାଙ୍କ ରାଜନୈତିକ ଶୈଳୀ ଦେଖିଛନ୍ତି ସେମାନେ ଜାଣିପାରୁଥିବେ ଯେ କେଉଁ ପ୍ରକାରେ କରିଦେଇ ପାରନ୍ତି ବୋଲିକି। ଆଉ ଇଆଡ଼ୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଘଟଣାବଳୀ ଯେ ରାହୁଲ ଗାନ୍ଧୀ ଶେଷରେ ଦାୟିତ୍ୱ ନେଲେ, ଲିଡର ଅଫ୍ the opposition ହେଲେ, ସେଇଥିପାଇଁ ଏବେ ଯେହେତୁ ବିପକ୍ଷ ଦଳର ଗୋଟେ ଅଛି, ଗୋଟେ ଭଲ ସଂଖ୍ୟା ଅଛି, ପାର୍ଲାମେଣ୍ଟରେ ଡିବେଟ୍ ହେବ, ତର୍କ ବିତର୍କ ହେବ, ପ୍ରଶ୍ନ ପଚରାଯିବ, ତ ସେଇଠି ଗୋଟେ ଗରମା ଗରମ ଆଲୋଚନା ହେବ। ଏସବୁର ପ୍ରସଙ୍ଗ ରହିଛି ଯେଉଁଟାକି ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ରାଜ୍ୟ ପରିପ୍ରେକ୍ଷୀରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଠିକ୍ ସେହି ସମୟରେ ଏଇ ବବି ଦାସଙ୍କର ଏଇ ଚାଞ୍ଚଲ୍ୟକର କ୍ୱାର୍ଟର୍ସର ସମ୍ବାଦ ପରିବେଷଣ କରି ଲୋକଙ୍କୁ ଗୋଟେ ଡାଇଭର୍ଟ, ଗୋଟେ ଆଟେନସନ୍ ଡାଇଭର୍ଟ କରିବା ପ୍ରକ୍ରିୟା ଚାଲିଛି ବୋଲି ମନେ ହୁଏ। ଏସବୁକୁ ବନ୍ଦ କରିକି ସରକାର କାମ ଆରମ୍ଭ କରନ୍ତୁ, ନୀତିଗତ ଭାବରେ ଯେଉଁଟା ଏନକ୍ୱାରି କରନ୍ତୁ, ସେ ପାଣ୍ଡିଆଙ୍କ ବିରୁଦ୍ଧରେ ହେଉ, ବିଜୁ ଜନତା ଦଳ ବିରୁଦ୍ଧରେ ହେଉ, ପୂର୍ବତନ ସରକାର ଅମଳରେ ଯାହା ଅନିୟମତା ହେଇଛି ସେ ବିଷୟରେ ହେଉ, କିମ୍ବା ବବି ଦାସ କ'ଣ ଅନିୟମତା ଯଦି କରିଛନ୍ତି, କିଛି ଇଲିଗାଲ କାମ କରିଛନ୍ତି ସେ ବିରୁଦ୍ଧରେ ହେଉ, ଏବଂ ନୀତିଗତ ଭାବରେ ସେଇଟା ରହିକି ଲୋକଙ୍କୁ ଜଣାନ୍ତୁ, ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିକି ଯେ ପ୍ରକୃତି this is this. ଆଉ ଗୋଟେ ଅନ୍ନେସେସରି ଗୋଟେ ଚାଞ୍ଚଲ୍ୟକର ମୁହୂର୍ତ୍ତ ଗୋଟେ ସୃଷ୍ଟି କରିକି ମିଡ଼ିଆ ମାଧ୍ୟମରେ ଲୋକଙ୍କୁ ଏମିତି ଗୋଟେ unnecessary excited କରିକି ରଖିବାଟା I don't think it is appropriate in a democratic setup। ତ ଏମିତି ଦେଖାଯାଉ ଆଗକୁ ରାଜନୀତି କେଉଁ ପ୍ରକାରର ହେଉଛି। କାହିଁକିନା ଆମର ଅନୁସାରେ ଯେ ମୋହନ ମାଝୀ ସରକାର ଆମେ ଭାବୁଛୁ ଯେ ଗୋଟେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ ଭଳି ମନେ ହୁଏ। କାହିଁକିନା ଯଦି ବିଜେପିର ଯଦି ସମ୍ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଯଦି ଆସିଥାନ୍ତା, 272 ସିଟ୍ ଆସିଥାନ୍ତା ତାହେଲେ, କିମ୍ବା ତାଠୁ ବେଶୀ ଆସିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନ ହିଁ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ। କିନ୍ତୁ ଯେହେତୁ ଏବେ ଗୋଟେ ଗୋଟାଏ ନମ୍ବର ବି ମୋଦିଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ତାଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଲେ ନାହିଁ। କାହିଁକିନା ରିଜାଇନ୍ କରିବାକୁ ପଡ଼ିବ, ପୁଣି ବାଇ ଇଲେକ୍ସନ୍ ହେବ, ବାଇ ଇଲେକ୍ସନ୍ରେ ତାପରେ ଏମ୍ ଏଲ୍ ଏ ପାଇଁ ସେ ଠିଆ ହେବେ, ତ କେଉଁଠି ଜିତିବେ କେଉଁଠି ହାରିବେ ସେ ଯେ ଗୋଟେ ସେ ଅନସର୍ଟନିଟି, ଅନିଶ୍ଚିତତା ଭିତରକୁ ମୋଦି ଯିବା ପାଇଁ ଚାହିଁଲେ ନାହିଁ। ତ this is temporary arrangement ଭଳି ମନେ ହୁଏ। କିନ୍ତୁ ଯେତେବେଳେ ସମୟ ଆସିବ, ଏପରିକି ହରିୟାଣାର ନିର୍ବାଚନ ଦାୟିତ୍ୱ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଇଛନ୍ତି, ଟିକେ ଅପେକ୍ଷା କରନ୍ତୁ। ମହାରାଷ୍ଟ୍ର, ହରିୟାଣା, ଝାଡ଼ଖଣ୍ଡ, ଜାମ୍ମୁ କାଶ୍ମୀରର ଏଇ ନିର୍ବାଚନ ସରିଗଲା ପରେ କିଛି ଗୋଟେ ବିରାଟ ପରିବର୍ତ୍ତନ ହେଇପାରେ। ଯେ ଏମିତି ଗୋଟେ ସମୟ ଷ୍ଟେବୁଲ୍ ହେଇଗଲା ପରେ, ମୋଦି ସରକାର ଷ୍ଟେବୁଲ୍ ହେଇଗଲା ପରେ, ଗୋଟେ ସ୍ଥିରତା ରକ୍ଷା କଲା ପରେ ବୋଧହୁଏ ଧର୍ମେନ୍ଦ୍ର ପ୍ରଧାନ ପୁଣି ଫେରିପାରନ୍ତି ଓଡ଼ିଶାକୁ ମୁଖ୍ୟମନ୍ତ୍ରୀ ହେଇକି। କିଛି ପଲିଟିକ୍ସରେ କିଛି କୁହାଯାଇପାରିବ ନାହିଁ, ତ ପଲିଟିକାଲ ଅନେକ ପ୍ରୋବେବିଲିଟିଜ୍ ରହିଛି। ସେଥିପାଇଁ ଯେ let's wait and C. ନମସ୍କାର।